ସେଦିନ ବର୍ଷା ରାତି ଥିଲା। ଆକାଶ ପୁରା କଳା ବାଦଲରେ ଘୋଟିକି ଥାଏ, ଚାରିଆଡ଼େ ବିଜୁଳି ମାରୁଥାଏ। ପାଞ୍ଚ ମିନିଟ୍ ବି ଆକାଶ ଶାନ୍ତ ରହୁନଥିଲା। ରାତିର ଅନ୍ଧକାର ଓ ତା ଉପରେ ଏ ଘଡ଼ଘଡ଼ି ପାଇଁ ପୁରା ଏରିଆର ବିଜୁଳି କାଟି ଦିଆଯାଇଥିଲା। ସ୍ଥିତି ଗମ୍ଭୀର ନ ହେଉ ସେଥିପାଇଁ ମୁଁ ସକାଳୁ ପ୍ରସ୍ତୁତ ଥିଲି। ମୁଁ ଦୁଇ ତିନି ଦିନ ପାଇଁ ଆଗରୁ ରାସନ ଓ ପରିବାପତ୍ର କିଣି ଆଣି ରଖିଦେଇଥାଏ, କାରଣ ମୁଁ ଘରେ ଏକା ରହୁଥିଲି। ମୁଁ ଥିଲି ଜଣେ ଜୁନିୟର ଇଞ୍ଜିନିୟର। ଏଇ ଗୋଟିଏ ସପ୍ତାହ ହେବ ମୋର ଗୋଟିଏ ଷ୍ଟିଲ୍ କମ୍ପାନୀରେ ଜବ୍ ଲାଗିଥିଲା। ରହିବା ପାଇଁ କ୍ୱାର୍ଟର ଖାଲି ନଥାଏ, ଯାହା ବି ଥିଲା ସେଠାରେ ବହୁତ ଲୋକ ଗହଳି ଥିଲା। ମୁଁ ସେଠାରେ ରହିବାକୁ ରାଜି ହୋଇନଥିଲି। ମୁଁ ଭାରି ଶାନ୍ତ ପ୍ରିୟ ଲୋକ, ମୋତେ ମୋ ପାଖରେ କାଉଳି ଜମା ପସନ୍ଦ ନୁହେଁ। ମୁଁ କମ୍ପାନୀକୁ କହିଥିଲି ମୋ ହାତରୁ ଘର ଭଡ଼ା ଦେଇ ବାହାରେ ରହିଯିବି, କିନ୍ତୁ ଏତେ ଗହଳି ଜାଗାରେ ରହିପାରିବି ନାହିଁ। ସେଥିପାଇଁ ମ୍ୟାନେଜର ମୋ ପାଇଁ ଗୋଟିଏ ଘର ଠିକ୍ କରିଥିଲା। ଏଇଠି ମୁଁ ଏବେ ଯେଉଁଠାରେ ରହୁଛି ତାହା ପ୍ଲାଣ୍ଟ ଏରିଆଠାରୁ ବହୁତ ଦୂରରେ, ହାଇୱେ ମୋଠାରୁ ମାତ୍ର 100 କିମ୍ବା 200 ମିଟର ଦୂର। କିନ୍ତୁ ଏଠି ଗୋଟିଏ ଅସୁବିଧା, ମୋ ଘରକୁ ଛାଡ଼ି 5-10 କିଲୋମିଟର ଯାଏଁ ଏଠାରେ ଗୋଟିଏ ବି ଘର ନାହିଁ। ୟା ବାଦ ଏଠି ରାସ୍ତାକୁ ଲାଗି ଜଙ୍ଗଲ ଅଛି, ବହୁତ ହି ଘଞ୍ଚ ଜଙ୍ଗଲ। ସପ୍ତାହ ହେଲା ମୁଁ ଏଠି ରହି ଆସୁଥିଲି। ଏ ଜାଗା ଦିନଯାକ ତ ଗାଡ଼ି ଘୋଡ଼ା ଆବାଜରେ କମ୍ପୁଥାଏ, କିନ୍ତୁ ସନ୍ଧ୍ୟା 7ଟା ବାଜିଲେ ଗାଡ଼ି ଘୋଡ଼ାର ଆବାଜ ପୁରା ଶୂନ୍ୟ ହୋଇଯାଏ। ଆଉ ରାତି ଅଧରେ ତ ଏମିତି ଲାଗିବ ଯେମିତି ତମେ ଏମିତି ଜାଗାରେ ଅଛ ଯେଉଁଠି ଖାଲି ଜଙ୍ଗଲୀ ଜୀବଜନ୍ତୁ ତୁମ ଚାରିପାଖରେ ବୁଲୁଛନ୍ତି। ମୋ ଘରଟି ବହୁତ ବଡ଼, ଦୁଇ ତାଲା ବିଶିଷ୍ଟ। କେଜାଣି ଏ ଘର କାହାର, ଏମିତି ଜାଗାରେ କାହାର ମଜବୁରୀ ଥିବ ସେ ଏତେ ବଡ଼ ଘର କରିବ, ମୁଁ ବି ଜାଣିନି। କିନ୍ତୁ ଘର ନେବାବେଳେ ଘର ମାଲିକ ମୋତେ ଏତିକି କହିଲା କି ରାତିରେ ଏଠି ଟିକେ ଦେଖିକି ଚଳିବ, ଏକପାଖିଆ ଘର। ତାପରେ ପୁଣି ମୁଁ ଏକା, ଅଜଣା ଲୋକଙ୍କୁ ଘର ଭିତରକୁ ପଶିବାକୁ ଦେବ ନାହିଁ, କାରଣ ଏମିତି କିଛି ଦୁର୍ଘଟଣା ଯୋଗୁଁ ଏ ଘରର ଅସଲି ମାଲିକ ଓ ତାର ପୁରା ପରିବାର ଏ ଘରକୁ ଛାଡ଼ି ଦେଇଥିଲେ। କେହି ଏ ଘରକୁ କିଣିବାକୁ ରାଜି ନାହାନ୍ତି, କେବଳ ଏ ଜାଗାର ପରିସ୍ଥିତି ପାଇଁ। ମୋତେ ତା କଥା ଶୁଣି ନିଶ୍ଚୟ ଭୟ ଲାଗିଥିଲା, କିନ୍ତୁ ମୁଁ ବି ମଜବୁର ଥିଲି। କ୍ୱାର୍ଟର ଖାଲି ନଥିଲା ଯାଏ ମୋତେ ଏଇଠି ହିଁ ରହିବାକୁ ପଡ଼ିଥିଲା। ରାତି ହେଲେ ମୋତେ ବି ଟିକେ ଟିକେ ଡର ଲାଗେ, ସେଥିପାଇଁ ମୁଁ ଘରେ ସବୁ କବାଟ ଝରକା ରାତି ସାରା ବନ୍ଦ ରଖେ। ସବୁକିଛି ମୋ ନିୟନ୍ତ୍ରଣରେ ଥାଏ, କିନ୍ତୁ ସେ ବର୍ଷା ରାତି, ସେ ରାତି ତା ସହ ମୋ ପାଇଁ ଗୋଟିଏ ଭୟାନକ ସମସ୍ୟା ନେଇକି ଆସିଲା। ତ ମୁଁ କେଉଁଠି ଥିଲି, ସନ୍ଧ୍ୟା ହୋଇସାରିଥିଲା, ଛାତରେ ବର୍ଷା ଢାଳୁଥାଏ। ଭଲ ହେଲା ବଜାରରୁ ମୁଁ କ୍ୟାଣ୍ଡେଲ ଆଣିଥିଲି। ଝରକା ବାହାର ନଜାରା ପୁରା ଭୟାନକ ଥିଲା, ଅନ୍ଧାରରେ କିଛି ଦେଖାଯାଉନଥାଏ, କିନ୍ତୁ ଗୋଟିଏ ବିଜୁଳି ଚମକ ଜଣାଇ ଦେଇଥିଲା କି ମୋ ଚାରିପାଖରେ ଘଞ୍ଚ ଜଙ୍ଗଲ ଅଛି। ମୁଁ ଏ ବର୍ଷା ରାତିରେ ନିଜକୁ ଗରମ ରଖିବା ପାଇଁ କିଚେନରେ ଚାହା କରୁଥାଏ, ସେତେବେଳେ ଗୋଟିଏ ବଡ଼ ଘଡ଼ଘଡ଼ି ମୋ ଘର ପାଖରେ ଥିବା ଗୋଟିଏ ଗଛକୁ ମାରେ। ଏହାଦ୍ୱାରା ଗଛର ଗୋଟିଏ ମୋଟା ଡାଳ ଭାଙ୍ଗି ଆସି ମୋ ଝରକାରେ ପଡ଼େ। କାଚର ଝରକା ଥିଲା, ସେଥିପାଇଁ ତାହା ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା। ମୁଁ ବେଡ୍ରୁମ୍ ଯାଇକି ଦେଖେ, କାଚଗୁଡ଼ିକ ଭାଙ୍ଗି ସବୁ ମୋ ବେଡ୍ ଉପରେ ପଡ଼ିଛି ଓ ସେ ଭଙ୍ଗା ଝରକା ବାଟ ଦେଇ ବର୍ଷାର ଛିଟା ପଡ଼ୁଛି। ମୁଁ ତୁରନ୍ତ ଆକ୍ସନ୍ ନେଲି, ମୁଁ ସେଠାରେ ଗୋଟିଏ ବ୍ୟାଟେରୀ ଲ୍ୟାମ୍ପ ଜଳାଇଲି। ତାପରେ ସେ ଝରକାକୁ ମୁଁ ଗୋଟିଏ ପାଲ ଦ୍ୱାରା ବନ୍ଦ କଲି। ବର୍ଷାର ଛିଟା ଯେତେବେଳେ ଟିକେ କମ୍ ହୁଏ ତାପରେ ମୁଁ କାଚକୁ ବେଡ୍ ଉପରୁ ସାଉଁଟିବାକୁ ଲାଗିପଡ଼େ। କାଚକୁ ଗୋଟାଇ ମୁଁ ଗୋଟିଏ କପଡ଼ାରେ ପୁରାଏ, ତାପରେ ମୁଁ ସେ କପଡ଼ାକୁ ଗୁଡ଼ାଇ ବାହାରେ ଫୋପାଡ଼ିବାକୁ ଚାଲିଗଲି। ଘରର ଡଷ୍ଟବିନ୍ ଦୁଆର ମୁହଁରେ ଥିଲା, ସେଥିପାଇଁ ମୋତେ ଘରର ମୁଖ୍ୟ କବାଟ ଖୋଲିବାକୁ ପଡ଼ିଥିଲା। ଯେମିତି ମୁଁ କବାଟ ଖୋଲିଛି ସେମିତି ମୋତେ ବାହାର ନଏଜ ଅଧିକ ଶୁଭାଯାଏ। ଘଡ଼ଘଡ଼ି, ବର୍ଷା ଓ ଜଙ୍ଗଲ ଭିତରେ ଥିବା ଜୀବଜନ୍ତୁମାନଙ୍କର ଆବାଜ, ଯାହାଙ୍କ ମୁଣ୍ଡରେ ଛାତ ନାହିଁ। ଏ ଝଡ଼ ତୋଫାନ ରାତି ସମସ୍ତଙ୍କୁ ହଇରାଣ କରି ରଖିଥିଲା। ବାରଣ୍ଡାରେ ଡଷ୍ଟବିନ୍ ଭିତରେ ମୁଁ କାଚକୁ ଫୋପାଡ଼ି ଘର ଭିତରକୁ ଆସିଲି। ମୁଁ କବାଟ ବନ୍ଦ କରିବାକୁ ବସିଥାଏ, ସେତେବେଳେ ମୁଁ ପୁଣି ମୋ ଘର ସାମ୍ନାରେ ଗୋଟିଏ ଘଡ଼ଘଡ଼ି ମାରେ। ମାତ୍ର କିଛି ସେକେଣ୍ଡ ପାଇଁ ଘରର ସାମ୍ନା ପୁରା ଆଲୋକିତ ହୋଇଗଲା। ସେତେବେଳେ କବାଟ ଫାଙ୍କାରୁ ମୁଁ ଦେଖେ ଗୋଟିଏ ଝିଅ ମୋ ଘର ଆଡ଼କୁ ଦୌଡ଼ିକି ଆସୁଛି। ମୁଁ ତାକୁ ଦେଖି ହଠାତ୍ ଚମକି ପଡ଼େ ଓ କବାଟକୁ ଶୀଘ୍ର ବନ୍ଦ କରିଦିଏ। କବାଟ ଲକ୍ କରି ମୁଁ ସେଠାରେ ଛିଡ଼ା ହୋଇଥାଏ। ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥାଏ, କିଏ ସିଏ, ସିଏ ଏତେ ରାତିରେ ଏ ହାଇୱେ ଉପରେ କ'ଣ କରୁଛି, ଆଉ ସେ ମୋ ଘର ଆଡ଼କୁ କାହିଁକି ଆସୁଛି। ତାପରେ ତାର ପାଦ ଶବ୍ଦ ମୋ କବାଟ ପାଖକୁ ଆସିଲା। ମୁଁ କବାଟରେ କାନ ପାରି ରହିଥାଏ। ସେ ଯେ କେହି ବି ବାହାରେ ଥିଲା, ସେ ଆସି ମୋ କବାଟ ପାଖରେ ଚୁପଚାପ ଛିଡ଼ା ହୋଇଗଲା।
କିଛି ସେକେଣ୍ଡ ପାଇଁ ମୋ ମନରେ ସ୍ପନ୍ଦନ ଦ୍ରୁତ ଗତିରେ ଦୌଡ଼ିବା ଆରମ୍ଭ କରିଦେଇଥିଲା। କିଏ ସେ, ମୋ ମନ ବାରମ୍ବାର ମୋତେ ପ୍ରଶ୍ନ କରୁଥାଏ। ମୁଁ କବାଟକୁ ଭଲସେ ଲକ୍ କରି ପାଦେ ପଛକୁ ଘୁଞ୍ଚିଛି ତ ସେ ବାହାର ପଟୁ କବାଟ ବାଡ଼େଇବା ଆରମ୍ଭ କରିଥିଲା। ପ୍ରଥମେ ତ କିଛି କହିଲା ନାହିଁ, ଖାଲି କବାଟ ବାଡ଼େଇଲା। ଚାରି ପାଞ୍ଚ ଥର ସେ କବାଟ ବାଡ଼େଇ ସାରିଲା ପରେ ମୁଁ କବାଟ ଖୋଲିଲି ନାହିଁ। ତାପରେ ସେ କାନ୍ଦିବା ଆରମ୍ଭ କଲା। ମୁଁ କହିଲି, କିଏ ବାହାରେ ଏତେ ରାତିରେ, ତମେ ଏଠି ମୋ ଘରକୁ କ'ଣ ପାଇଁ ଆସିଛ? ତାପରେ ବାହାରୁ ଆବାଜ ଆସେ, ସାର୍ କ୍ଷମା କରିବେ, ଏ ବର୍ଷା ରାତିରେ ମୁଁ ଆପଣଙ୍କୁ ହଇରାଣ କରୁଛି, ଦୟାକରି ମୋତେ ସାହାଯ୍ୟ କରନ୍ତୁ, ମୁଁ ଗୋଟେ ବଡ଼ ଅସୁବିଧାରେ ପଶିଯାଇଛି। ଏହା କହି ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ମୁଁ ଏତେ ସହଜରେ ତାର କଥାରେ ବିଶ୍ୱାସ କଲି ନାହିଁ, କାରଣ ମୁଁ ପୁରା ଏକା ଥାଏ। ସେ ଚୋର ହୋଇପାରେ, ହୋଇପାରେ ତା ସାଙ୍ଗରେ ତାର ସାଥିମାନେ ବି ବାହାରେ ଲୁଚିକି ଥିବେ, ସେମାନେ ଆସି ମୋତେ ଛୁରୀ ବନ୍ଧୁକ ଦେଖାଇ ମୋତେ ଲୁଟି ନେବେ। ବନ୍ଧୁକ କଥାରୁ ମୋର ମନେ ପଡ଼େ, ମୋ ପାଖରେ ବି ଗୋଟେ ଲାଇସେନ୍ସ ବନ୍ଧୁକ ଥିଲା। ମୁଁ ଅଜଣା ସହରରେ ବୁଲାବୁଲି କରେ, ସେଥିପାଇଁ ମୁଁ ଏହାକୁ ଜରୁରୀକାଳୀନ ପରିସ୍ଥିତି ପାଇଁ କିଣିଥିଲି। ମୁଁ ଦୌଡ଼ିକି ମୋ ବେଡ୍ରୁମ୍କୁ ଗଲି ଓ ସେଠାରୁ ସେ ରିଭର୍ବଲ୍କୁ ଖୋଜିବାକୁ ଲାଗିଲି। ବାହାରେ ସେ ମହିଳାଟି ଏବେ ବି କବାଟକୁ ତାର ହାତରେ ପିଟୁଥାଏ ଓ କାନ୍ଦୁଥାଏ। ଡ୍ରରୁ ମୁଁ ମୋ ବନ୍ଧୁକ ପାଇଲି, ବନ୍ଧୁକ ଧରି ମୋ ହାତ ଥରି ଉଠିଲା। ମୁଁ ଆଜି ଯାଏ ଏପରି ପରିସ୍ଥିତିରେ କେବେ ବି ସାମ୍ନା କରିନଥିଲି। ତାପରେ ମୁଁ ପୁଣି ଡୋର୍ ପାଖକୁ ଗଲି ଓ ତାକୁ ପଚାରିଲି, ଦେଖ ତମେ ଯିଏ ବି ହୋଇଥାଅ, ଏ ସମୟରେ ମୁଁ କବାଟ ଖୋଲିପାରିବି ନାହିଁ, ତମେ ଅନ୍ୟ କେଉଁଠିକି ଚାଲିଯାଅ। ସେ ଝିଅଟି ଚୁପ୍ ହେବା ବଦଳରେ ଆହୁରି ଜୋରରେ କବାଟକୁ ପିଟେ। ସେ ବ୍ୟସ୍ତ ହୋଇ କହିଲା, ସାର୍ ମୋତେ ବିଶ୍ୱାସ କରନ୍ତୁ, ସତରେ ମୁଁ ଗୋଟିଏ ବଡ଼ ଅସୁବିଧାରେ ପଡ଼ିଯାଇଛି, ମୋତେ ସାହାଯ୍ୟ କରନ୍ତୁ, ଏହା ଗୋଟିଏ ଜୀବନ ମରଣର କଥା। ଆଚ୍ଛା ଠିକ୍ ଅଛି, ପ୍ରଥମେ କୁହ ତୁମର କ'ଣ ହୋଇଛି, ମୁଁ ପଚାରିଲି। ସେ କିଛି ସମୟ ନୀରବ ହୋଇଯାଏ, ତାପରେ ପୁଣି କାନ୍ଦିକି କୁହେ, ସାର୍ ଦେଖନ୍ତୁ ମୋ ପାଖରେ ସମୟ ନାହିଁ, କଥାଟା ଏମିତି କି ଆପଣ ମୋ ଉପରେ ବିଶ୍ୱାସ କରିବେନି, ସେଥିପାଇଁ ମୁଁ ଆପଣଙ୍କୁ କିଛି ଦେଖାଇବାକୁ ଚାହୁଁଛି। ମୁଁ ରାଜି କଥା ବି ହେଲି ନାହିଁ। ତାପରେ ସେ ଜୋର ଦେଇ କୁହେ, ସାର୍ ମୁଁ ମୋ ଛୁଆ ରାଣ ଖାଉଛି, ଯଦି ଆପଣ ଏବେ ମୋର ସାହାଯ୍ୟ ନ କରିବେ ତାହେଲେ ଆମେ ମା ଛୁଆ ଦୁଇ ଜଣ ମରିଯିବୁ। ତମ ସାଙ୍ଗରେ ଗୋଟେ ଛୁଆ ବି ଅଛି, ତମେ ସତ କହୁଛ, ମୁଁ କହିଲି। ସେ କାନ୍ଦି କାନ୍ଦି ହଁ କହିଲା। ତା କଥା ଶୁଣି ମୁଁ କିଛି ଡିସାଇଡ୍ କରିପାରୁନଥାଏ, କ'ଣ କରିବି, ମୁଁ ମୁଣ୍ଡ କାମ କରିବା ବନ୍ଦ କରିଦେଇଥିଲା। ଯଦି ସତରେ ସିଏ ଅସୁବିଧାରେ ପଡ଼ିଥିବ, ଯଦି ସିଏ ସତ କହୁଛି ତାହେଲେ ମୋତେ କବାଟ ଖୋଲିବା ଦରକାର। ତାପରେ ମୋତେ ଧୀରେ ସେ ଗୋଟେ ଛୁଆର ଚିତ୍କାର ଶୁଭେ, ସତରେ ଏହା ଏକ କୁନି ଝିଅର ଚିତ୍କାର ପରି ଥିଲା। ହେ ଭଗବାନ କ'ଣ ହେଉଛି ବାହାରେ, ଏହା କହି ମୁଁ କବାଟକୁ ଖୋଲିଦେଲି। ମୁଁ ଦେଖେ ଏବେ ସେ ମହିଳା ଜଣକ କାନ୍ଦି କାନ୍ଦି ତାର କାର୍ ଆଡ଼କୁ ଦୌଡ଼ୁଛି। ମୁଁ ବି ବ୍ୟାଟେରୀର ଲ୍ୟାମ୍ପ ଧରି ରିଭର୍ବଲ୍ ଧରି ତାର ପଛେ ପଛେ ଦୌଡ଼ିଲି। ତାପରେ ଆମେ ଦୁହେଁ ଦୌଡ଼ି ଦୌଡ଼ି ଯାଇ ହାଇୱେ ଉପରେ ପହଞ୍ଚିଲୁ। ହାଇୱେ ଉପରେ ଗୋଟିଏ କାର୍ ଥିଲା, ଗୋଟିଏ ଦାମୀ କାର୍, ଲୋଗୋ ଦେଖି ମୁଁ ଜାଣିପାରିଲି ତାହା ଗୋଟିଏ ଅଡି ଥିଲା। ଗାଡ଼ି ଉପରୁ ଠିକ୍ ଠାକ୍ ଦେଖାଯାଉଥାଏ, ଟିକେ ବି ସ୍କ୍ରାଚ୍ ନାହିଁ। ମୁଁ ଭାବୁଥିଲି ଆକ୍ସିଡେଣ୍ଟ ହେଉଛି ବୋଲି, କିନ୍ତୁ ଘଟଣା କ'ଣ ମୁଁ ଜାଣିପାରିଲି ନାହିଁ। ତାପରେ ସେ ମହିଳା ଜଣକ ବର୍ଷାରେ ଭିଜି ଭିଜି ତାଙ୍କ କାର୍ ପାଖକୁ ଯାଇ ଗାଡ଼ିର ଆଗ ଡୋର୍ ଖୋଲିଦେଲେ। ଏ କ'ଣ, ଡ୍ରାଇଭର ଗାଡ଼ି ଭିତରେ ମୃତ ପଡ଼ିଛି, ଏହା ଦେଖି ସେ ମହିଳା ଜଣକ ଚିତ୍କାର କଲେ। ତାପରେ ସେ ତାର ପଛ ସିଟ୍ ଖୋଜିବାକୁ ଲାଗେ, ବୋଧହୁଏ ସେ ତାର ଛୁଆକୁ ଖୋଜୁଥିଲା। ପଛ ସିଟ୍ରେ ଚାରିଆଡ଼େ ରକ୍ତ ଲାଗିଥିଲା, କିନ୍ତୁ ପଛରେ ତା ଛୁଆ ନଥିଲା। ସେ ମହିଳା ଜଣକ ମୁଣ୍ଡରେ ହାତ ଦେଇ ତଳେ ବସି ପଡ଼ିଲେ। ମୁଁ ତା ପାଖକୁ ଗଲି, ତାପରେ ମୁଁ ତାଙ୍କୁ ଭଲସେ ଦେଖିଲି। ସେ ମହିଳା ଜଣକ ମୁଣ୍ଡରେ ହାତ ଦେଇ ତଳେ ବସି ପଡ଼ନ୍ତି। ମୁଁ ତାଙ୍କ ପାଖକୁ ଗଲି, ତାପରେ ମୁଁ ତାଙ୍କୁ ଭଲସେ ଦେଖିଲି। 30-35 ବର୍ଷର ସ୍ତ୍ରୀ ଲୋକ ପରି ଜଣାପଡ଼ୁଥିଲା, ଜିନ୍ସ ପ୍ୟାଣ୍ଟ ଓ ସାର୍ଟ ପିନ୍ଧିଥାଏ। ବେଶ ପୋଷାକରୁ ଲାଗୁଥିଲା ସେ ଜଣେ ବଡ଼ ଘରର ଲୋକ ହୋଇଥିବ। ତାପରେ ମୁଁ ଡ୍ରାଇଭରକୁ ଦେଖିବାକୁ ଯାଏ, ଡ୍ରାଇଭରକୁ ଦେଖି ମୋ ଦେହ ସିତେ ଉଠିଲା। ଡ୍ରାଇଭର ତାର ସିଟ୍ରେ ମୃତ ପଡ଼ିଥାଏ, ତାର ତଣ୍ଟିରୁ ରକ୍ତ ଝରି କାର୍ ସାରା ଖେଳି ଯାଇଥିଲା। ଏମିତି ଲାଗୁଥିଲା କୌଣସି ଧାରୁଆ ଅସ୍ତ୍ର ଦ୍ୱାରା ତାର ତଣ୍ଟିକୁ କଟାଯାଇଛି। ଏସବୁ ଦୃଶ୍ୟ ଦେଖି ମୋ ମୁଣ୍ଡ ଆଉ କିଛି କାମ କଲା ନାହିଁ, ମୁଁ ପୁରା ଡରିଗଲି। ଏଠି ତ କାହାର ଖୁନ୍ ହୋଇଛି, ମୁଁ ସେ ମହିଳାକୁ ପଚାରେ, ସତ କୁହ ଏଠି କ'ଣ ଚାଲିଛି, ଏସବୁ କ'ଣ, ଏ ଡ୍ରାଇଭର
ଆର ଏମିତି ଅବସ୍ଥା କେମିତି ହେଲା, ଓ ତମ ଝିଅ ସେ କାଇଁ? ସେ କାନ୍ଦୁଥାଏ, କହୁଥାଏ ମୁଁ କିଛି ଜାଣିନି, ତାକୁ ସେ ଗାଡ଼ିର ପଛ ସିଟ୍ରେ ଛାଡ଼ିକି ଯାଇଥିଲା। ଏହା କହିଲାବେଳେ ତାର ଓଠ ଥରୁଥିଲା, ଏହା କହିଲାବେଳେ ତାର ଓଠ ଥରୁଥାଏ। ଆଖିରେ ଲୁହ ବର୍ଷାରେ ବହି ଜଣାପଡ଼ୁନଥିଲା। ମୁଁ ଘଟଣା କିଛି ବୁଝିପାରୁନଥାଏ, ସେ ମୋତେ କହିବାକୁ ଚେଷ୍ଟା କରୁଥାଏ, କିନ୍ତୁ ମୋତେ ସେତେବେଳେ ସେ ଜାଗା ଜମା ସେଫ୍ ଲାଗିଲା ନାହିଁ। ଯିଏ ବି ଏ କାଣ୍ଡ ଘଟାଇଛି, ହୋଇପାରେ ସେ ପୁଣି ଫେରିକି ଆସିପାରେ। ସେଥିପାଇଁ ମୁଁ ସେ ମହିଳାକୁ କୁହେ, ଦେଖ ଏବେ ଏଠି ବାହାରେ ଆମେ ସେଫ୍ରେ ନାହୁଁ, ଚାଲ ଆମେ ଆମ ଘର ଭିତରକୁ ଯିବା। ଆମେ ସେଠାରେ ମୁଁ ପୋଲିସକୁ ଫୋନ୍ କରି ସବୁ ଘଟଣା ଜଣାଇବି, ସେମାନେ ତୁମ ଝିଅକୁ ଖୋଜି ନେବେ। ସେ ମହିଳା ଜଣକ ମୋ କଥାକୁ ବୁଝିପାରୁନଥାଏ। ସେ ପାଗଳିଙ୍କ ପରି ରାସ୍ତାର ଏପଟ ସେପଟ ହୋଇ ତାର ଝିଅକୁ ଖୋଜୁଥାଏ, ତାର ନାଁ ଧରି ଡାକୁଥାଏ, ମାମୁନି ତୁ କୁଆଡ଼େ ଗଲୁ, ତୁ କେଉଁଠିରେ ମୋ ଝିଅ? ଏପଟେ ବର୍ଷା ଘଡ଼ଘଡ଼ି, ପାଗ ପୁରା ଅଶାନ୍ତ, ଏମିତି ସେ ବିଚାରି ବି କରିବ କ'ଣ, ତା ପାଖରେ ଆଉ କିଛି ଉପାୟ ବି ନଥାଏ। ମୁଁ ତାକୁ ଧରିକି ମୋ ଘରକୁ ନେଇକି ଗଲି। ତାପରେ ମୁଁ ଘରର ମୁଖ୍ୟ ଦ୍ୱାର ବନ୍ଦ କରିଦିଏ, ତାକୁ ଭଲସେ ଲକ୍ କରିଦିଏ। ଗନ୍କୁ ମୁଁ ପକେଟରେ ରଖି ପ୍ରଥମେ ତାକୁ ଗୋଟେ ଚେୟାର ଦେଲି ବସିବା ପାଇଁ, ତାପରେ ଗୋଟେ ଗିଲାସ ପାଣି ଆଣିଦେଲି। ସେ ପାଣିକୁ ପିଇଲା ନାହିଁ, ନା ତା ଓଦା ସରସର ଶରୀରକୁ ପୋଛିଲା। ସେ ଖାଲି ଗୋଟିଏ କଥା କହୁଥାଏ, ତା ଝିଅ, ତା ଝିଅକୁ ସିଏ ନେଇଗଲା, ସେ ତାକୁ ମାରିଦେବ। ମୁଁ ତାକୁ ପଚାରେ, ତମେ କ'ଣ କହୁଛ, ମୁଁ କିଛି ବୁଝିପାରୁନି, କିଏ ନେଇଗଲା ତମ ଛୁଆକୁ, ଆଉ ସେ ଡ୍ରାଇଭର ତାକୁ କିଏ ଏମିତି ମାରିଲା? ତାପରେ ମୁଁ ପୋଲିସକୁ ଫୋନ୍ ଲଗାଇଲି, ନେଟୱାର୍କ ନଥାଏ, କଥା ବି ମୁଁ ଘର ବାହାରକୁ ଯାଇ କଲ୍ ଲଗାଇଦିଏ। ମୁଁ ତାଙ୍କୁ କୁହେ, ସାର୍ ଗୋଟେ ଏମର୍ଜେନ୍ସି ଅଛି। ତାପରେ ମୁଁ ତାଙ୍କୁ ମୋ ପତା ଜଣାଏ। ତାପରେ ମୁଁ ତାଙ୍କୁ କହେ, ଏଠି ଗୋଟେ ସ୍ତ୍ରୀ ଲୋକ ବର୍ଷା ରାତିରେ ମୋ ଘରେ ଆଶ୍ରୟ ନେଇଛନ୍ତି, ତାଙ୍କ ଅବସ୍ଥା ବହୁତ ଖରାପ, ତାଙ୍କ ଗାଡ଼ି ଉପରକୁ କିଏ ଆକ୍ରମଣ କରିଛି ଓ ତାଙ୍କ ଡ୍ରାଇଭରଙ୍କ ଡେଥ୍ ହୋଇସାରିଛି, ଏବେ ସେ ତାଙ୍କ ଛୁଆକୁ ପାଉନାହାନ୍ତି। ପୋଲିସ ଷ୍ଟେସନ ଟାଉନରେ ଥାଏ। ସେ କହନ୍ତି ମୋ ଘର ପାଖକୁ ପହଞ୍ଚିବାକୁ ତାଙ୍କୁ ଅଧଘଣ୍ଟା ଉପରେ ଲାଗିବ, ଖାସ କରି ଏ ବର୍ଷା ପାଇଁ। ମୁଁ କହିଲି, ସାର୍ ଏଠି ଅବସ୍ଥା ବହୁତ ଖରାପ, ଆପଣ ଶୀଘ୍ର ପହଞ୍ଚନ୍ତୁ। ତାପରେ ଫୋନ୍ କଟିଗଲା। ଏବେ ମୋ ଘରେ କେବଳ ମୁଁ ଓ ସେ ଅଜଣା ସ୍ତ୍ରୀ ଲୋକ, କେଉଁଠୁ ଆରମ୍ଭ କରିବି କିଛି ଜାଣିପାରୁନଥାଏ। ମୁଁ ସେ ମହିଳା ଜଣଙ୍କୁ ପ୍ରଥମେ ଶାନ୍ତ କଲି, ତାପରେ କହିଲି, ଦେଖନ୍ତୁ ମ୍ୟାଡ଼ାମ ଆପଣ କ'ଣ କହୁଛନ୍ତି ମୁଁ କିଛି ଜାଣିପାରୁନି, ଦୟାକରି ମୋତେ ସବୁକିଛି ଆରମ୍ଭରୁ କୁହନ୍ତୁ। ତାପରେ ସେ ସ୍ତ୍ରୀ ଲୋକଟି କହିବା ଆରମ୍ଭ କଲା, ମୋ ଝିଅର ସ୍କୁଲ ଫଙ୍କସନ୍ ଥିଲା, ତା ବାପା କାମରେ ସବୁବେଳେ ବିଜି, ସେ ଡ୍ରାଇଭର ଆଉ ମୋତେ ପଠାଇଥିଲେ ତାକୁ ଆଣିବାକୁ। ବର୍ଷା ଯୋଗୁଁ ଆମେ ଧୀରେ ଧୀରେ ଆସୁଥିଲୁ, କିନ୍ତୁ ହଠାତ୍ ଏ ଜଙ୍ଗଲର ରାସ୍ତା ପଡ଼ିଲା, ମୋ ଝିଅ ବହୁତ ଡରି ଯାଇଥିଲା। ରାସ୍ତା ପୁରା ଅନ୍ଧାର ଥାଏ, ଦୁଇ ପାର୍ଶ୍ୱରେ ବିଜୁଳି ଚମକୁଥାଏ, ବର୍ଷାରେ ଭଲସେ ଦେଖା ବି ଯାଉନଥିଲା। ମୁଁ ବ୍ୟସ୍ତ ହୋଇ ଡ୍ରାଇଭରକୁ କହିଲି ଗାଡ଼ି ଶୀଘ୍ର ଚଲାଇବାକୁ, ସେ ମଧ୍ୟ ଗାଡ଼ିର ବେଗ ବଢ଼ାଇଥିଲା। କିଛି ବାଟ ଆସିଛୁ, ହଠାତ୍ ଆମ ଗାଡ଼ି ଆଗକୁ ଗୋଟେ ବୁଢ଼ୀ ଲୋକ ଚାଲିଆସେ, ବର୍ଷାରେ ଆମକୁ କିଛି ଦେଖାଗଲାନି, ଆମ ଗାଡ଼ି ତା ଉପର ଦେଇ ଚାଲିଗଲା। କିଛି ଆତ ଦୂରରେ ଯାଇ ଡ୍ରାଇଭର ଗାଡ଼ିର ବ୍ରେକ୍ ମାରିଲା। ଗୋଟିଏ ସେକେଣ୍ଡ ଭିତରେ ଏତେ କିଛି ହୋଇଯାଇଥିଲା ଯାହାକୁ ମୁଁ ଭାବି ବି ପାରୁନଥିଲି। ମୋ ଦେହ ଥରିବାକୁ ଲାଗିଲା, ମୁଁ ପଛକୁ ଚାହେଁ, ସେ ବୁଢ଼ୀ ଲୋକ ଜଣକ ଅଚେତ ହୋଇ ରାସ୍ତା ମଝିରେ ପଡ଼ିଛି, କଳା ଶାଢ଼ୀ ଅଧା ଖୋଲିଯାଇଛି, ସେ ଆଉ ତା ହାତ ଗୋଡ଼ ହଲାଉ ନଥାଏ। କ'ଣ ସେ ମରିଗଲା, କ'ଣ ଆମେ ତାକୁ ମାରିଦେଲୁ? ଡ୍ରାଇଭର କହୁଥାଏ, ମ୍ୟାଡ଼ାମ ମୋତେ କ୍ଷମା କରିଦିଅ, ମୁଁ ତରତରରେ ତାକୁ ଦେଖିପାରିଲି ନାହିଁ। ମୁଁ ଡ୍ରାଇଭରକୁ ପାଟି କରେ, କି ଡ୍ରାଇଭର ହୋଇଛ ତମେ, କେଜାଣି ସେ ବଞ୍ଚିଥିବ କି ନାହିଁ, ଏବେ ମୁଁ କ'ଣ କରିବି, ମୋ ସ୍ୱାମୀ ଜାଣିଲେ ମୋତେ ମାରିଦେବେ। ମ୍ୟାଡ଼ାମ ମୁଁ ଦେଖିକି ଆସୁଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ତାପରେ ସେ ଡୋର ଖୋଲି ତା ପାଖକୁ ଧୀରେ ଧୀରେ ବଢ଼ିଲା। ମୋ ଝିଅ ପୁରା ଡରି ଯାଇଥାଏ, ସେ ମୋତେ ଚାବୁଡ଼ି ଧରିଥିଲା। ସେ ବାରମ୍ବାର ପଚାରୁଥାଏ, ମମି ଡ୍ରାଇଭର ଅଙ୍କଲ କୁଆଡ଼େ ଯାଉଛନ୍ତି, ମୋତେ ଏଠି ଡର ଲାଗୁଛି, ମୋତେ ଶୀଘ୍ର ଘରକୁ ନେଇଯାଅ। ମୁଁ ତାକୁ ସାନ୍ତ୍ୱନା ଦେଇ କୁହେ, ତୁ ଡର ନା ମା, ଡ୍ରାଇଭର ଅଙ୍କଲ ଶୀଘ୍ର ଆସିଯିବେ। ଆମେ ମା ଝିଅ କଥା ହେଉଥାଉ, ପଛରୁ ହଠାତ୍ ଡ୍ରାଇଭର ଧାଇଁ ସ୍ୱଇଁ ହୋଇ ଆସେ ଓ ଶୀଘ୍ର ଡୋର ଖୋଲି ଗାଡ଼ି ଭିତରେ ପଶିପଡ଼େ। ମୁଁ ତାକୁ ପଚାରୁଥାଏ, ଆରେ କ'ଣ ହେଲା, ତୁ ଏମିତି ଦୌଡ଼ିକି ଚାଲି ଆସିଲୁ ଯେ, ସେ ଲୋକଟି ବଞ୍ଚିଛି କି ନାହିଁ? ସେ ତରତର ହୋଇ ଗାଡ଼ିକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଥାଏ, କିନ୍ତୁ ତାହା ଷ୍ଟାର୍ଟ ହେଉନଥାଏ। ଡ୍ରାଇଭର ଭୟର କଣ୍ଠରେ କହିଲା, ମ୍ୟାଡ଼ାମ ଆମକୁ ଶୀଘ୍ର ଏ ଜାଗାରୁ ଯିବାକୁ ପଡ଼ିବ। ମୁଁ ତାକୁ ଆଶ୍ଚର୍ଯ୍ୟର ସହ ପଚାରୁଥାଏ,
ଆରେ ହୋଇଛି କ'ଣ, କୌଣସି ଲୋକଟି ମରିଗଲା? ମୋ ଝିଅ କହେ, ମମି ମୋତେ ଡର ଲାଗୁଛି, ଏହା କହେ ସେ କାନ୍ଦିବା ଆରମ୍ଭ କରିଦେଲା। ତମେ କିଛି କହୁଣ, କ'ଣ ପାଇଁ, କ'ଣ ହେଲା ତାର? ମୁଁ ଡ୍ରାଇଭରକୁ ପଚାରିଲି। ତାପରେ ଡ୍ରାଇଭର ପଛକୁ ଅନାଇଲା, ତା ଆଖିରେ ଭୟ ଭରପୁର ଥିଲା। ସେ ଡରି ଡରି କହିଲା, ମ୍ୟାଡ଼ାମ ସେ ମରି ନାହିଁ, ସେଟା ମଣିଷ ନୁହେଁ। କ'ଣ କହୁଛ ତମେ, ମୁଁ କିଛି ବୁଝିପାରୁନି, ମୁଁ ଏତିକି କହିଛି କି ନାହିଁ? ଗୋଟିଏ ରକ୍ତାକ୍ତ ହାତ ଆମ ୱିଣ୍ଡୋର କାଚକୁ ଭାଙ୍ଗି ସିଧା ଆସି ମୋ ତଣ୍ଟିକୁ ଧରିଲା। ମୁଁ ଚିତ୍କାର କଲି, ମୋ ଝିଅ ପୁରା ଛାନିଆରେ ହାଉଳି ଖାଉଥାଏ। ସେହି ସମୟରେ ମୁଁ ତାର ଚେହେରା ଦେଖେ, ତା ଚେହେରା ଅଧା ଅଂଶକୁ ଗାଡ଼ି ଚପେଇ ଦେଇଥାଏ। ସେ ସେହି ଅବସ୍ଥାରେ ଉଠି ଆସିଥିଲା। ଡ୍ରାଇଭର ଗାଡ଼ି ଷ୍ଟାର୍ଟ କରିଦିଏ ଓ ଆମେ ସେଠାରୁ ଆଗକୁ ଚାଲିଯାଉ। ମୁଁ ନନ୍ ଷ୍ଟପ୍ କାଶୁଥାଏ। ସେ ଏତେ ଜୋରରେ ମୋ ତଣ୍ଟିକୁ ଚିପି ଧରିଥିଲା କି ମୁଁ ନିଶ୍ୱାସ ବି ନେଇପାରୁନଥିଲି। ମୁଁ ଡ୍ରାଇଭରକୁ କହେ, ସେ କ'ଣ, ସେ ମୋତେ ମାରି ଦେଇଥାନ୍ତା। ତାପରେ ଡ୍ରାଇଭର କୁହେ, ମ୍ୟାଡ଼ାମ ଏଟା ଜଙ୍ଗଲ ରାସ୍ତା, ଏଠି ସାଧାରଣତଃ ଏଠି ଅସାଧାରଣ ଶକ୍ତି ବାସ କରନ୍ତି, ଆମକୁ ଭୂଆଁ ବୁଲା ଯାଇଛି, ଏସବୁ କିଛି ସତ ନୁହେଁ। ସେ ଏହା କହି ଆଗକୁ ଅନାଇଛି। ସେତେବେଳେ ହଠାତ୍ ଘଡ଼ଘଡ଼ି ଯୋଗୁଁ ଗୋଟିଏ ମୋଟା ଡାଇ ରାସ୍ତାରେ ଭାଙ୍ଗି ପଡ଼େ। ଆମ ଗାଡ଼ି ଯାଇ ସିଧା ସେଇ ଡାଳରେ ବାଜେ। କାର ଆଉ ଷ୍ଟାର୍ଟ ହେଲା ନାହିଁ। ତାପରେ ମୁଁ ଦେଖିଲି ସେ ଭୟାନକ ଚେହେରା ନାହିଁ, ସେ ବୁଢ଼ୀ ଆମ ଆଡ଼କୁ ଚାଲି ଚାଲି ଆସିଲା। ତାକୁ ଆମ ପାଖକୁ ଆସିବାର ଦେଖି ଡ୍ରାଇଭର ଡୋର ଖୋଲି ଜଙ୍ଗଲକୁ ଚାଲିଗଲା। ଏହା ଦେଖି ସେ ଭୟାନକ ବୁଢ଼ୀ ବି ତା ପଛେ ପଛେ ତାକୁ ଧରିବା ପାଇଁ ଜଙ୍ଗଲକୁ ଚାଲିଗଲା। ତାପରେ ମୁଁ ଗାଡ଼ିରୁ ପଦାକୁ ବାହାରେ। ମୁଁ କ'ଣ କରିବି କିଛି ଜାଣିପାରୁନଥିଲି। ସେହି ସମୟରେ ମୁଁ ତୁମକୁ ଦେଖିଲି, ତୁମେ ଗୋଟେ ଆଲୋକ ଧରି ଘର ବାହାରକୁ ଆସିଥିଲ। ତାପରେ ମୁଁ ତୁମ ଘରକୁ ଦୌଡ଼ିଲି। ତା କାହାଣୀ ସରିନଥାଏ, ମୁଁ ତାକୁ ମଝିରେ ଅଟକାଇ ଦିଏ, ଟିକେ ଟିକେ ଗୋଟେ ମିନିଟ୍ ରୁହ, ମୋତେ ବୁଝିବାକୁ ଦିଅ। ତମେ କହିଲ ରାସ୍ତା ଆଗରେ ଗୋଟେ ଗଛର ଡାଇ ପଡ଼ିଥିଲା ଆଉ ଡ୍ରାଇଭର ଜଙ୍ଗଲ ଭିତରକୁ ଚାଲିଗଲା, କିନ୍ତୁ ମୁଁ ତ ଗଲାବେଳକୁ ସେଠି ଡାଇ ଫାଇ କିଛି ପଡ଼ିନଥିଲା, ଆଉ ଡ୍ରାଇଭର ତ ତା ଲାସ୍ତ ଗାଡ଼ିରେ ପଡ଼ିଛି। ତମ କାହାଣୀ ଓ ତମ ଘଟଣା ଦୁଇଟା ଯାକ ମ୍ୟାଚ୍ କରୁନାହିଁ। ମୋତେ ତାପରେ ସନ୍ଦେହ ହୁଏ, ମୋତେ ତା ଉପରେ ସନ୍ଦେହ ହୁଏ। ସେ କୁହେ, ଦେଖ ତମେ ଏ ପର୍ଯ୍ୟନ୍ତ ମୋ କଥାକୁ ବୁଝିପାରୁନ, ଏ ଜଙ୍ଗଲୀ ରାସ୍ତା ସାଧାରଣ ନୁହେଁ। ଏଠି ସେମାନେ ତୁମ ସହ ଛଳନା କରନ୍ତି, ତୁମକୁ ଭୂଆଁ ବୁଲାନ୍ତି। ଯାହା ସେମାନେ ତୁମକୁ ଦେଖାଇବେ ତୁମେ ଖାଲି ସେଇଆ ଦେଖାଇପାରିବ, ଅନ୍ୟ କିଛି ନୁହେଁ। ମୁଁ ତାକୁ କହେ, ଏ କ'ଣ ବକବାସ କରୁଛ, ଛଳନା ଭୂତ ପ୍ରେତ ଏସବୁ କ'ଣ କହିଯାଉଛ? ତମ କାହାଣୀ ମୁଁ ସେତେବେଳେ ଚୁପଚାପ ଶୁଣୁଛି ଆଉ ମୋତେ ଲାଗୁଛି ତମେ ପୁରା ମିଛ କହୁଛ, କାରଣ ମୁଁ ନିଜେ ତୁମ ପାଖରେ ଥିଲି। ତୁମ କାର୍ର କୌଣସି ଉଣ୍ଡ ଭାଙ୍ଗି ନାହିଁ ନା କାର୍ରେ ଗୋଟେ ସ୍କ୍ରାଚ୍ ଅଛି। ଯଦି କାର୍ର କିଛି ହୋଇନାହିଁ, ଯଦି ୱିଣ୍ଡୋ ବି ଭାଙ୍ଗି ନାହିଁ, ତାହେଲେ ତୁମ ସାଥିରେ ବି କୌଣସି ଦୁର୍ଘଟଣା ଘଟିନାହିଁ, କିନ୍ତୁ ଡ୍ରାଇଭର ମରିଯାଇଛି। ୟା ମାନେ ତମେ ତାକୁ ମାରିଛ ଆଉ ଏଠି ଆସି ମିଛ କାହାଣୀ ବନାଉଛ। ହେ ଭଗବାନ, କୋଉଠି ଫସିଗଲି ମୁଁ? ଏହା କହି ମୁଁ ମୋ ବନ୍ଧୁକକୁ ତା ଆଡ଼କୁ ଦେଖାଏ। ତମେ ତୁମ ଜାଗାରୁ ଗୋଟିଏ ଇଞ୍ଚ ବି ହଲିବନି, ନହେଲେ ମୁଁ ଗୁଳି ମାରିଦେବି। ତମେ ହିଁ ଖୁନି, ତମେ ହିଁ ମାରିଛ, ଆଉ ତମ ଛୁଆ କ'ଣ ସେ ବି ସତ ନା ଏ କାହାଣୀର ଗୋଟିଏ କିରଦାର? ସେ କାନ୍ଦି କାନ୍ଦି କହିଲା, ଦେଖ ମୁଁ ସତ କହୁଛି, ମୋତେ ବିଶ୍ୱାସ କର, ଏହା ସାଧାରଣ ନୁହେଁ, ତୁମକୁ ଏହା ସତ ମାନିବାକୁ ପଡ଼ିବ। ମୋ ଝିଅ ପୂଜା, ସେ ରାକ୍ଷସୀ ତାକୁ ତା ସାଙ୍ଗରେ ନେଇଯାଇଛି। ମୁଁ ତାକୁ ପୁଣି ଅଟକାଇଲି, ବନ୍ଦ କର ତୁମର ଏ ବାଜ୍ୟ କଥା, ତୁମ ଝିଅର ନାମ କ'ଣ କହିଲ ଏବେ? ସେ ଚୁପ୍ ହୋଇଯାଏ। ସେ ଅନୁଭବ କଲା କି ସେ ଅଜାଣତରେ ଗୋଟିଏ ଭୁଲ କରିଛି। ମୋର ମନେ ଅଛି ସେ ତା ଝିଅର ନାମ ପ୍ରଥମରୁ ନେଇଥିଲା, ତାର ନାମ ମାମୁନି ସେ କହିଥିଲା, ଆଉ ଏବେ ପୂଜା କହୁଛି। ପ୍ରତ୍ୟେକ ସେକେଣ୍ଡ ସାଙ୍ଗରେ ମୋର ତା ଉପରେ ସନ୍ଦେହ ବଢ଼ି ବଢ଼ି ଯାଉଥାଏ। ସେ କାନ୍ଦୁଥାଏ ଓ ମୋତେ କହୁଥାଏ, ଦେଖ ମୋତେ ବିଶ୍ୱାସ କରୁନ କାହିଁକି, ମୋ ଝିଅ ଏବେ ବାହାରେ ଅଛି, ତାକୁ ସାହାଯ୍ୟ ଦରକାର, ନହେଲେ ସେ ମୋ ଝିଅକୁ ମାରିଦେବ। ମୁଁ ତାକୁ ବଡ଼ ପାଟିରେ କୁହେ, ପାଟି ଚୁପ୍ କର, ସେଇଠି ଚୁପଚାପ ବସ, ଖାଲି ପୋଲିସ ଆସୁ। ମୋ ବଡ଼ ପାଟି ଶୁଣି ସେ ଚୁପ୍ ହୋଇଯାଏ। ତାପରେ ସେ ତାର ମୁଣ୍ଡକୁ ଏପଟ ସେପଟ ବୁଲାଇଲା, ନଖକୁ କାମୁଡ଼ିଲା, ଏମିତି ଲାଗୁଥିଲା ଯେମିତି ସେ ଏକାଥରକରେ ଅନେକ କଥା ଭାବୁଛି। ମୁଁ ତା ଲକ୍ଷଣ ଦେଖି ଜାଣିପାରିଲି ୟାର
କିଛି ତ ଗଡ଼ବଡ଼ ଅଛି, ମିଛ ତ ଏ କହୁଛି, ତା ସହିତ ୟାର ମୁଣ୍ଡ ଦୋଷ ବି ଅଛି ବୋଧେ। ତାପରେ ସେ ଚେୟାରରୁ ଉଠି ପଡ଼େ ଆଉ କୁହେ, ମୁଁ ଯାଉଛି ମୋ ଝିଅକୁ ଖୋଜିବାକୁ। ମୁଁ ଆଲର୍ଟ ହୋଇଗଲି ଓ ବନ୍ଧୁକ ମୁନକୁ ତା ଆଡ଼କୁ ପଏଣ୍ଟ କରି ତାକୁ ଚୁପଚାପ ବସିବାକୁ କହିଲି। ସେ ରାଗିଲା ପରି କଥା କହିବା ଆରମ୍ଭ କରିଦେଇଥିଲା, ଦେଖ ତମଠି ମୋର କିଛି ସମ୍ପର୍କ ନାହିଁ, ମୋତେ ଯିବାକୁ ଦିଅ। ମୁଁ ତାକୁ ଯିବାର ଦେଖି ପ୍ରଥମେ ଡୋର ପାଖକୁ ଯାଇ ଡୋରକୁ ଚାବି ଦ୍ୱାରା ଲକ୍ କରିଦିଏ। ସେ ରାଗରେ କୁହେ, ଭଲରେ ଭଲରେ ଚାବି ଦେଇଦିଅ, ମୋତେ ମୋ ଛୁଆକୁ ଖୋଜିବାର ଅଛି। ମୁଁ ତାକୁ ସିଧା କହିଦେଇଥିଲି, ଦେଖ ମୋତେ ବାଧ୍ୟ କରନି, ତୁମେ ଚୁପଚାପ ବସିପଡ଼, ପୋଲିସ ଆସିବାକୁ ଦିଅ। ଯଦି ସତରେ ବାହାରେ ତୁମ ଛୁଆ ଥିବ ତାହେଲେ ସେମାନେ ତାକୁ ଖୋଜିଦେବେ। ସେ କୁହେ, ତୁମେ ବୁଝୁନା କ'ଣ ପାଇଁ, ସେତେବେଳକୁ ବହୁତ ଡେରି ହୋଇଯାଇଥିବ, ଭଲ ହେବ ତୁମେ ମୋତେ ମୋ ବାଟରେ ଛାଡ଼ିଦିଅ। ଏହା କହି ସେ ମୋ ଆଡ଼କୁ ବଢ଼ିଲା। ତାକୁ ମୋ ପାଖକୁ ଆସିବାର ଦେଖି ମୁଁ ବି କହିଲି, ଦେଖ ମୋ ପାଖରୁ ଦୂରେଇ ରୁହ। ତାପରେ ସେ ଗୋଟିଏ ଭୟାନକ ଚାହାଣିରେ ହସିବାକୁ ଲାଗିଲା ଓ କହିଲା, ତମେ ମୋତେ ମାରିପାରିବ ନାହିଁ। ମୁଁ କହିଲି, କାହିଁକି? ମୋତେ ଖାଲି ଟ୍ରିଗର ଦବାଇବାର ଅଛି। ସେ ପୁଣି ହସି ହସି କୁହେ, ତୁମେ କେତେ ବୋକା, ଯଦି ତମେ ମୋ ଉପରକୁ ଗୁଳି ଚଲାଅ ତାହେଲେ ମୁଁ ଭିକ୍ଟିମ୍ ହୋଇଯିବି ଓ ତମେ ହତ୍ୟାର ହୋଇଯିବ, ଆଉ ଏ ସବୁ ହତ୍ୟାର ଦୋଷ ତୁମ ମୁଣ୍ଡ ଉପରକୁ ଚାଲି ଆସିବ। ପୋଲିସ ଯାହା ଦେଖେ ତାହା ବିଶ୍ୱାସ କରେ। ସେ ମହିଳା ଜଣକ ଠିକ କହୁଥିଲା, ମୁଁ ବି ଭାବି ଦେଖିଲି। ଏହା ଜାଣି ମୋ ମୁଣ୍ଡକୁ ଚିନ୍ତା ହେବାକୁ ଲାଗିଲା। ମୁଁ ଭାବୁଥାଏ, ହେ ଭଗବାନ, ଖୋଉଟି ଫସିଗଲି ମୁଁ। ତାପରେ ସେ ମହିଳା ଜଣକ ତା ଅଣ୍ଟାରୁ ରକ୍ତ ଲାଗିଥିବା ଗୋଟିଏ ଛୁରୀ ବାହାର କରେ ଓ ମୋତେ ଦେଖାଇ କୁହେ, ଏବେ ତମେ ମରିବ, ଆଉ ମୁଁ ଏଠାରୁ ଚାଲିଯିବି। ସେ ମୋ ଆଡ଼କୁ ଦୌଡ଼ିଲା ଛୁରୀ ଧରି। ମୁଁ ମୋ ରକ୍ଷା ପାଇଁ ତା ଆଡ଼କୁ ଗୁଳି ଚଲାଇଦେଲି, କିନ୍ତୁ ଏହା ତାକୁ ରୋକିପାରିଲା ନାହିଁ। ସେ କୌଣସି ପ୍ରତିକ୍ରିୟା ଦେଖାଉ ନଥାଏ, ଏମିତି ଲାଗୁଥିଲା ଯେମିତି ତାକୁ କିଛି ଫିଲ୍ ହେଉନି। ତାପରେ ମୁଁ ତାକୁ ଅଟକାଇବା ପାଇଁ ତା ମୁଣ୍ଡ ଉପରକୁ ମୁଁ ଗୋଟିଏ ଫୁଲଦାନୀ ଫୋପାଡ଼େ, ସେଟା ତା ମୁଣ୍ଡରେ ବାଜି ଚୁନ୍ ଚୁନ୍ ହୋଇଗଲା। ରକ୍ତ ଧୀରେ ଧୀରେ ତାର ଫଟା କପାଳରୁ ବହି ଚଟାଣରେ ଗଦା ହେଉଥାଏ, କିନ୍ତୁ ସେ ମହିଳା ଜଣଙ୍କ ଛୁରୀ ଧରି ହସୁଥାଏ ଓ ଗୋଟିଏ ଗୋଟିଏ ପାଦ ମୋ ଆଡ଼କୁ ବଢ଼ାଉଥାଏ। ମୁଁ ପଛକୁ ପଛକୁ ଯାଇ ଗୋଟିଏ ଟେବୁଲରେ ଝୁଣ୍ଟି ତଳେ ପଡ଼ିଗଲି। ସେହି ସମୟରେ ମୋ ଛାତି ଉପରେ ସେ ବସିପଡ଼େ ଓ ଛୁରୀକୁ ମୋ ଛାତିରେ ଖୋବିବାକୁ ବସିଥିଲା। ମୁଁ ବାଧ୍ୟ ହୋଇ ଟ୍ରିଗର ଦବାଇଦେଲି, ଗୁଳି ସିଧା ଯାଇ ତା ମୁଣ୍ଡ ଫୁଟାଇ ଆର ପାର ହୋଇଗଲା। ତାପରେ ସେ ମୂର୍ତ୍ତି ପରି ମୋ ଉପରୁ ତଳେ ପଡ଼ିଗଲା। ରକ୍ତ ଧୀରେ ଧୀରେ ଚାରିଆଡ଼େ ଚଟାଣ ସାରା ଖେଳିଯାଏ। ମୋ ହାତ ଗୋଡ଼ ଚାରିଆଡ଼େ ମୋତେ ରକ୍ତର ଗନ୍ଧ ଆସୁଥିଲା। ଗନ୍କୁ ତଳେ ଫୋପାଡ଼ି ମୁଁ ଭାବୁଥାଏ, ହେ ଭଗବାନ, ମୁଁ କ'ଣ କରିଥିଲି, ଏବେ ମୋର କ'ଣ ହେବ। ତାପରେ ପୋଲିସର ସାଇରନ୍ ରାସ୍ତାରୁ ଶୁଭିଲା। ତାପରେ ମୁଁ ନିଜକୁ କହେ, ନା ମୁଁ ନିର୍ଦ୍ଦୋଷ, ମୁଁ ପୋଲିସକୁ ଯାଇ ସବୁ କଥା କହିଦେବି। ମୁଁ ଡୋର ଖୋଲି ପୋଲିସ ଆଡ଼କୁ ଦୌଡ଼ିଲି। ସେମାନେ ମୋ ଘର ଆଡ଼କୁ ଆସୁଥିଲେ। ମୋଟା ବର୍ଷାରେ ମୋ କପଡ଼ାରୁ ସବୁ ରକ୍ତ ଧୋଇ ହୋଇଯାଇଥିଲା। ମୁଁ ତାକୁ କାନ୍ଦି କାନ୍ଦି କହେ, ସାର୍ ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି, ସେ ଗୋଟେ ଖୁନି, ସେ ମୋତେ ମାରିବାକୁ ଚେଷ୍ଟା କରିଥିଲା, ମୁଁ କିଛି ଉପାୟ ନ ପାଇ ତାକୁ ସୁଟ୍ କରିଥିଲି। ପୋଲିସ ମୋ କଥା ଶୁଣି ଘର ଭିତରକୁ ଧାଇଁଗଲେ। ତାପରେ ମୁଁ ବି ତାଙ୍କ ପଛେ ପଛେ ଘରକୁ ଗଲି। ତାପରେ ପୋଲିସ ଆସି ମୋତେ ଗୋଟେ ଅଜୀବ ଚାହାଣିରେ ଚାହେଁ ଓ କହେ, କାହିଁ, କିଏ ତୁମକୁ ମାରିବାକୁ ଚେଷ୍ଟା କରୁଥିଲା, ତୁମେ କାହାକୁ ମାରିଛ, ଏଠି ତ କେହି ନାହାନ୍ତି, ଡେଡ୍ ବଡି କୁଆଡ଼େ ଗଲା। କ'ଣ, ଏହା ଅସମ୍ଭବ, ଏହା କହି ମୁଁ ଘର ଭିତରକୁ ପଶିଯାଏ। ମୁଁ ଦେଖେ ଲଙ୍ଗା ପୁରା ଶୁଖିଲା ଅଛି, ସେ ମହିଳାର ଡେଡ୍ ବଡି କି ରକ୍ତର ଗୋଟିଏ ଟୋପା ବି ସେଠି କିଛି ପଡ଼ିନି। ମୋ ମୁଣ୍ଡ କାମ କରୁନଥାଏ। ମୁଁ ପୋଲିସକୁ ବାରମ୍ବାର ବୁଝାଇବାକୁ ଚେଷ୍ଟା କଲି, ଦେଖନ୍ତୁ ସାର୍, ମୁଁ ଏଇଠି ତାକୁ ଗୁଳି ମାରିଥିଲି ଓ ସେ ଏଇଠି ପଡ଼ିଥିଲା, ଏ ଫ୍ଲୋର ସାରା ବ୍ଲଡ଼ ବି ଥିଲା, ଯଦି ଆପଣଙ୍କୁ ବିଶ୍ୱାସ ହେଉନି ତାହେଲେ ବାହାରେ ତାର କାର୍ ବି ରଖା ହୋଇଛି। ତାପରେ ପୋଲିସ କୁହେ, କେଉଁ କାର୍, ଆମେ ତ ଆସିଲା ବେଳେ କୌଣସି କାର୍ ଦେଖିନୁ। ମୁଁ ସାଙ୍ଗେ ସାଙ୍ଗେ ବାହାରକୁ ଦୌଡ଼ିକି ଗଲି, ବର୍ଷା ଲାଦୁଥାଏ, ମୁଁ ସାଙ୍ଗେ ସାଙ୍ଗେ ବାହାରକୁ ଦୌଡ଼ିକି ଗଲି। ମୁଁ ଦେଖେ ରୋଡ୍ ପୁରା ଖାଲି, ଏମିତି ଲାଗୁନଥିଲା କି ସେଠି ଗୋଟେ କାର୍ ବି ଥିଲା। ତାପରେ ମୁଁ ଭିତରକୁ ଆସେ। ପୋଲିସ ଯାଇ ପୁରା ଉପରତଳ ସବୁ ଚେକ୍ କରନ୍ତି, କିନ୍ତୁ ତାଙ୍କୁ କିଛି ବି ମିଳିଲା ନାହିଁ। ସେ ଫେରିଗଲେ। ଯିବା ଆଗରୁ ମୋତେ କହିଲେ, ଦେଖନ୍ତୁ ବାବୁ, ଗୋଟିଏ ଭଲ ଡାକ୍ତର ପାଖରେ ନିଜର ଚିକିତ୍ସା କରାନ୍ତୁ, ଲାଗୁଛି ଆପଣଙ୍କର ମାନସିକ ରୋଗ ଅଛି। କିଛି ନ ପାଇ ସେମାନେ ଚାଲି ଯାଇଥାନ୍ତି। ମୁଁ ଦୁଆର ମୁହଁରେ ଛିଡ଼ା ହୋଇ ଭାବୁଥାଏ,
କ'ଣ ଘଟିଗଲା ମୋ ସହ। ତାପରେ ମୋ ନଜର ଡଷ୍ଟବିନ୍ ଉପରେ ପଡ଼ିଲା। ମୁଁ ଡଷ୍ଟବିନ୍ରେ ଦେଖିଲି ଡଷ୍ଟବିନ୍ ପୁରା ଖାଲି ଅଛି। ସେ କାଚର ଗୁଣ୍ଡ ବି ତା ଭିତରେ ଯାହା ମୁଁ ଫୋପାଡ଼ିଥିଲି ତାହା ବି ନାହିଁ। ତାପରେ ମୁଁ ମୋ ବେଡ୍ରୁମ୍କୁ ଯାଏ ଆଉ ଝରକାକୁ ଦେଖେ, ୱିଣ୍ଡୋ ପୁରା ଠିକ୍ ଅଛି। ତାପରେ ମୋ ରିଭଲଭର୍ ସେ ବି ତାର ଡ୍ରରେ ପଡ଼ିଛି। କ'ଣ ଆପଣମାନେ କିଛି ଜାଣିଛନ୍ତି ମୋ ସହ ସବୁ କ'ଣ ଘଟିଲା? କ'ଣ ମୋ ସାଙ୍ଗରେ ବି ଛଳନା ହୋଇଛି? କ'ଣ ମୋତେ ବି ଭୂଆଁ ବୁଲା ହୋଇଛି? ତା'ପରଦିନ ସକାଳୁ ମୁଁ ସେ ଘର ଛାଡ଼ିଦେଲି ଓ କ୍ୱାର୍ଟର୍କୁ ଚାଲିଗଲି।